ଅନ୍ଧଭକ୍ତମାନେ ସାବିତ କରିଛନ୍ତି ଯେ ଅନ୍ଧଭକ୍ତିରେ ମଣିଷ କିପରି ପଶୁ ହୋଇଯାଏ। ଏପରି ଏକ ଛାତିଥରା ଘଟଣା ଓଡ଼ିଶାରେ ଘଟିଗଲା, ଯେଉଁ ଘଟଣା ସାରା ଭାରତୀୟଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। କ'ଣ ଆମେ ସତରେ ସ୍ୱାଧୀନ ଭାରତରେ ବାସ କରୁଛୁ? କ'ଣ ସତରେ ଭାରତ ସମ୍ବିଧାନ ଅନୁସାରେ ଚାଲୁଛି, ନା ଆଜି ପର୍ଯ୍ୟନ୍ତ ମନୁସ୍ମୃତିର ରୁଲ ନିୟମ ଆମ ଏ ସ୍ୱାଧୀନ ଭାରତରେ ଚାଲୁଛି? ବନ୍ଧୁଗଣ, ଆସନ୍ତୁ ଜାଣିବା ସେ ଛାତିଥରା ସତ୍ୟ ଘଟଣାକୁ। 22 ଜୁନ 2025 ଗଞ୍ଜାମ ଜିଲ୍ଲାର ଖାରିଖୁମା ଗାଁରେ ବବୁଲା ନାୟକ ଓ ବୁଲୁ ନାୟକ ଗାଈ ଓ ଦୁଇଟି ବାଛୁରୀ କିଣିକି ନେଇ ଯାଉଥିଲେ। ଏହି ଗାଈ ଗୁଟିକୁ ବବୁଲା ନାୟକ ତାଙ୍କ ଝିଅ ବିବାହ ପାଇଁ ହିନ୍ଦୁ ପରମ୍ପରା ଅନୁଯାୟୀ କିଣିଥିଲେ ଯୌତୁକ ଦେବା ପାଇଁ। କିନ୍ତୁ ରାସ୍ତାରେ କିଛି ଅନ୍ଧଭକ୍ତ ଲୋକମାନେ ନିଜକୁ ଗୋରକ୍ଷକ ବୋଲି କହି ବବୁଲା ଓ ବୁଲୁଙ୍କୁ ଗାଈ ବେପାରୀ ଅଭିଯୋଗରେ ଅଟକାଇ ଦେଲେ। ଏହାପରେ ସେମାନେ ବବୁଲା ଓ ବୁଲୁଙ୍କ ସହିତ ଯେମିତି ନିର୍ଦ୍ଦୟ ଓ ଅମାନବୀୟ ବ୍ୟବହାର କରିଥିଲେ, ଅନ୍ଧଭକ୍ତମାନେ ବବୁଲା ଓ ବୁଲୁଙ୍କୁ ବାନ୍ଧି କରି ମାରିଥିଲେ। ସେମାନଙ୍କର ମୁଣ୍ଡ ଅଧା ମୁଣ୍ଡାଇ ଦିଆଗଲା ଏବଂ ଆଣ୍ଠୁରେ 2 କିଲୋମିଟର ପର୍ଯ୍ୟନ୍ତ ରଙ୍ଗିବାକୁ ବାଧ୍ୟ କରାଗଲା। ସେମାନଙ୍କୁ ଅତ୍ୟନ୍ତ ଅପମାନଜନକ ଭାବରେ ଘାସ ଖାଇବାକୁ, ନାଲାର ଗନ୍ଧ ପାଣି ପିଇବାକୁ ମଧ୍ୟ ସେମାନଙ୍କୁ ବାଧ୍ୟ କରାଗଲା। ଅନ୍ଧଭକ୍ତମାନେ ସେମାନଙ୍କ ଠାରୁ 30,000 ଟଙ୍କା ଦାବି କଲେ ଏବଂ ଟଙ୍କା ଦେବାକୁ ଅସମର୍ଥ ହେବା ପରେ ଏପରି ଅପମାନ କରାଗଲା ବବୁଲା ଓ ବୁଲୁଙ୍କୁ। ତ ବନ୍ଧୁଗଣ, ଏଠାରେ ବହୁତ ବଡ଼ ପ୍ରଶ୍ନ ଉଠୁଛି ଯେ ଅନ୍ଧଭକ୍ତ କ'ଣ ସତରେ ଗୋରକ୍ଷା କରୁଥିଲେ? ନା ବନ୍ଧୁଗଣ, ସେମାନଙ୍କ ଉଦ୍ଦେଶ୍ୟ ଗୋରକ୍ଷା ନଥିଲା। ସେମାନଙ୍କ ଉଦ୍ଦେଶ୍ୟ ଗରିବ ନିରୀହ ବାବୁଲା ଓ ବୁଲୁଙ୍କୁ ମାଡ଼ ମାରି ଡରେଇ ଟଙ୍କା ଲୁଟିବାର ଥିଲା। ବନ୍ଧୁଗଣ, ଆପଣମାନେ ଦେଖିଥିବେ କେତେ ଅନ୍ଧଭକ୍ତ ହିନ୍ଦୁ ରାଷ୍ଟ୍ରର ସ୍ୱପ୍ନ ଦେଖାନ୍ତି, ଛାତି ପିଟି ନିଜକୁ ହିନ୍ଦୁ କହନ୍ତି। ସେମାନଙ୍କ ପାଇଁ ଦୁଇଟି ପ୍ରଶ୍ନ: କ'ଣ ଏହା ହିନ୍ଦୁ ରାଷ୍ଟ୍ରର ଦୃଶ୍ୟ? କ'ଣ ନିଚ ଜାତି ପାଇଁ ହିନ୍ଦୁ ଧର୍ମ ନାହିଁ? ଆପଣଙ୍କ ପାଇଁ ହିନ୍ଦୁ ଧର୍ମର ଅସଲ ଅର୍ଥ କ'ଣ? କେବଳ ଗାଈର ସୁରକ୍ଷା କରିବା କି ହିନ୍ଦୁ ଧର୍ମର ଅଂଶରେ ଥିବା ଲକ୍ଷାଧିକ ଦଳିତ ନିରୀହ ଗରିବ ହିନ୍ଦୁଙ୍କ ଗାରିମାକୁ ଓ ପ୍ରାଣକୁ ରକ୍ଷା କରିବା? ଆଉ କେତେ ଅନ୍ଧଭକ୍ତ ୟୁଟ୍ୟୁବର ଅଛନ୍ତି, ସେମାନେ ମଧ୍ୟ ହିନ୍ଦୁ ରାଷ୍ଟ୍ରର ସ୍ୱପ୍ନ ଦେଖନ୍ତି, କିନ୍ତୁ ଏହି ଘଟଣାରେ କିଛି ମତ ଦେଲେ ନାହିଁ। କାହିଁକି ସେ ଦଳିତ ଦୁଇ ଭାଇଙ୍କୁ ଅମାନବୀୟ ଭାବରେ ମାଡ଼ ମାରି ଅପମାନ କଲେ? କିଛି ବି ମତ ଦେଲେ ନାହିଁ ଏ ଅନ୍ଧଭକ୍ତ ୟୁଟ୍ୟୁବର ମାନେ। ବନ୍ଧୁଗଣ, ଏ ଅନ୍ଧଭକ୍ତ ୟୁଟ୍ୟୁବର ମାନେ, ଏ ନେତା ମାନେ ଏବଂ ଏ ବାବା ମାନେ ଆଉ ଅନ୍ଧଭକ୍ତ ମାନେ କେବଳ ସାଧାରଣ ଲୋକଙ୍କୁ ଧର୍ମ ନାଁରେ, ଜାତି ନାଁରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ କରି ଦେଶରେ ଆତଙ୍କ ସୃଷ୍ଟି କରିବେ। ଅନ୍ଧଭକ୍ତ ମାନେ ସମାଜର ସବୁଠାରୁ ଖତରନାକ ଓ ଲଜ୍ଜାଜନକ ଚେହେରା। ଏମାନେ ଚିନ୍ତା ଓ ଚେତନା କ୍ଷମତା ହରାଇ ଦେଇଛନ୍ତି ଓ କୌଣସି ନେତା, ବାବା କିମ୍ବା ଭିନ୍ନ ଭାବଧାରାର ପଛରେ ଆଖି ବନ୍ଦ କରି ଚାଲନ୍ତି।